ପୁରୀ କହିବାକୁ ଗଲେ ଦୁଇଟି ଅକ୍ଷର, କିନ୍ତୁ ଏଇ ଦୁଇ ଅକ୍ଷର ଲୁଚି ରହିଛି ମୋ ଜଗାରେ ଦୁଇ ଆଖି। ସକାଳୁ ଆଜି ଏତେ ସୁନ୍ଦରିଆ ପାଗଟେ ଦେଇଥିଲା, ଗ୍ରାଉଣ୍ଡରୁ ସିଧା ଚାଲି ଆସିଲି ବଡ଼ ସଂଘରେ ଜଳଖିଆ ଖାଇବା ପାଇଁ। ଆଉ ଜଳଖିଆକୁ ଏ ପାଗ ପୁରା ମେଡ୍ ଫର୍ ଇଚ୍ ଅଦର। କିଛି ବର୍ଷ ତଳେ ଏଇ ବାଟ ଦେଇ ଆସୁଥିଲୁ ବାଟାଲିୟନ୍, ସେଇ ଷଷ୍ଠ ଓଡ଼ିଶା NCC ବାଟାଲିୟନ୍। ଦେଖିଦେଲେ ମନେ ପଡ଼ିଯାଏ ଅତୀତର ସେଇ ପୁରୁଣା ସ୍ମୃତି, ଏଠି ବିତେଇଥିବା ସବୁ ସମୟ, ସାଙ୍ଗସାଥି, ହସ ମଜା ଆଉ ମିଶିକି ନେଇଥିବା ପନିଶମେଣ୍ଟ। କେତେ ଜଲ୍ଦି ବିତି ଯାଉଛି ଏ ସମୟ। ଇଚ୍ଛା ହେଉଛି ଡୋରେମନ୍ ଟୁ ଟାଇମ୍ ମେସିନ୍ଟା ନେଇକି ପୁଣି ଅତୀତକୁ ଫେରିଯାଆନ୍ତି କି, ସାଙ୍ଗମାନଙ୍କ ସହିତ କରିଥିବା ସେ ଦୁଷ୍ଟାମି ପୁଣି ଥରେ କରନ୍ତି କି। କିନ୍ତୁ କ'ଣ ହେବ, ସମୟ ସହିତ ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିଥାଏ, ହଁ ନା? ଲୋକେ କୁହନ୍ତି ଏଲୋନ୍ ଲାଇଫ୍ ଇଜ୍ ଦ ବେଷ୍ଟ ଲାଇଫ୍। ଏକୁଟିଆ ବଞ୍ଚିବାର ମଜା ଅଲଗା। କିଏ କହିଲା ଭାଇ, ଯେଉଁଠି ସାଙ୍ଗସାଥି ନାହିଁ ସେଠି ମଜା ବି ନାହିଁ। ସାଙ୍ଗସାଥି ବିନା ଜୀବନର ସ୍ୱାଦ ପୁରା ଅଲଣା। 3 ବର୍ଷ ତଳେ ମୋତେ ଦୁଇଟା ସେନ୍ତୁରୀ ମନ୍ତ୍ରୀ ମିଳିଥିଲେ, ଆଉ ଆମେ ଏବେ ବି ଏକାଠି ଅଛୁ। ଭଗବାନ କରନ୍ତୁ ଆମେ ଜୀବନ ସାରା ଏମିତି ଏକାଠି ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ, ବାଏ।